ହିନ୍ଦୁମାନଙ୍କର ଚାରୋଟି ଭବ୍ୟ ଧାମ ମଧ୍ୟରୁ ଅନ୍ୟତମ ପବିତ୍ର ଶ୍ରୀଜଗନ୍ନାଥ ଧାମ। ହିନ୍ଦୁ ଧର୍ମରେ ମନ୍ଦିର ପରିକ୍ରମାର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଶହ ଶହ ବର୍ଷ ଧରି ମନ୍ଦିର ଚାରିପାଖେ ସହର ଓ ଦୋକାନ ବଜାର ମନ୍ଦିର ଆଡ଼କୁ ବଢ଼ି ଆସି ଦର୍ଶନରେ ବାଧା ସୃଷ୍ଟି କରୁଥିଲା। ତୀର୍ଥଯାତ୍ରୀଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ଉପୁଜୁଥିଲା। ଏବେ ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ଭବ ହେଉଛି। 75 ମିଟର ପର୍ଯ୍ୟନ୍ତ ଟ୍ରାଫିକକୁ ସ୍ଥାନାନ୍ତରିତ କରାଯାଇଛି। ଶ୍ରଦ୍ଧାଳୁମାନେ ଏବେ ବିନା ଦ୍ୱିଧାରେ ଅନ୍ତଃ ପରିକ୍ରମା ଓ ବାହ୍ୟ ପରିକ୍ରମା କରିପାରିବେ। ପ୍ରାକୃତିକ ପରିବେଶ ଓ ସୁନ୍ଦର ବଗିଚା ସହ ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଶାନ୍ତିପୂର୍ଣ୍ଣ ଦର୍ଶନ